କାଳ ହେଲା ବାଣ ଭିଡ଼ା। ଭୁବନେଶ୍ୱର ଉପକଣ୍ଠ ବାଲିପାଟନା ବନମାଳିପୁର ନୂଆ ସାହିରେ ଭୟଙ୍କର ବାଣ ବିସ୍ଫୋରଣ। ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି ସ୍ୱାମୀ ସ୍ତ୍ରୀ, ସେମାନେ ହେଉଛନ୍ତି ଜ୍ଞାନରଞ୍ଜନ ମିଶ୍ର ଏବଂ ତାଙ୍କ ପତ୍ନୀ। ବିସ୍ଫୋରଣ ଏତେ ତୀବ୍ର ଥିଲା ଯେ କମ୍ପନରେ ଦୋହଲି ଯାଇଥିଲା ଆଖପାଖ ଅଞ୍ଚଳ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଅତିରିକ୍ତ ଡିସିପି, ଅଗ୍ନିଶମ ବିଭାଗ ଅଧିକାରୀଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ସହିତ ବାଲିପାଟନା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଭୁବନେଶ୍ୱର ଉପଜିଲ୍ଲାପାଳ ଶୁଭେନ୍ଦୁ ସାହୁ ମଧ୍ୟ ପହଞ୍ଚିଛନ୍ତି। ଆଜି ଦିନ ପ୍ରାୟ 11:30 ବେଳେ ଘଟିଛି ଏ ଅଘଟଣ। ତେବେ ଛାତ ଘର ଭିତରେ ଜ୍ଞାନରଞ୍ଜନ ଏବଂ ତାଙ୍କ ସ୍ତ୍ରୀ ବାଣ ଭିଡ଼ୁଥିବା ବେଳେ ହଠାତ୍ ହୋଇଥିଲା ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ ଘରର ଛାତ ଉଡ଼ିବା ସହିତ କାନ୍ଥ ମଧ୍ୟ ଛିନ୍ଛତ୍ର ହୋଇଯାଇଥିଲା। ଖଣ୍ଡବିଖଣ୍ଡିତ ହୋଇଯାଇଛି ଜ୍ଞାନରଞ୍ଜନ ଏବଂ ତାଙ୍କ ସ୍ତ୍ରୀଙ୍କ ମୃତଦେହ। ବିସ୍ଫୋରଣରେ ଥରି ଉଠିଥିଲା ପୁରା ଗାଁ, ଲୋକଙ୍କ ଭିତରେ ଖେଳି ଯାଇଥିଲା ଆତଙ୍କ। ଗାଁ ଲୋକଙ୍କ କହିବା ଅନୁଯାୟୀ ଜ୍ଞାନରଞ୍ଜନ ବହୁ ଦିନରୁ ବାଣ ବ୍ୟବସାୟ କରିଆସୁଥିଲେ। ଦୀପାବଳି ପାଇଁ ଘରେ ବିସ୍ଫୋରକ ରଖି ବାଣ ଭିଡ଼ୁଥିଲେ ସେ। ତେବେ ପୂର୍ବରୁ ଜ୍ଞାନରଞ୍ଜନଙ୍କ ବଡ଼ ଭାଇ ମଧ୍ୟ ବାଣ ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି। ଦିନ 12:10 ଖଣ୍ଡେ ହେଇଛି, ମୁଁ ମୋର ବସିକି ଆମେ ମୁଁ ଆଉ ମୋ ପୁଅ ବସି ଟିଭି ଦେଖୁଥିଲୁ। ସେଇ ଟାଇମ୍ରେ ଗୋଟେ ବଡ଼ ଜୋର ଗୋଟେ ସାଉଣ୍ଡ ହେଇଛି, ଘରଟା ଖାଲି ଆମ ଭାଇବ୍ରେସନ୍ ହେଲା। ମୁଁ ଆଲି ବୋଧେ ଭୂମିକମ୍ପ ହେଲେ କ'ଣ ହେଲା ମୁଁ ଆଉ କିଛି ଜାଣିପାରିଲିନି। ତାପରେ ମୁଁ ବିକଳରେ ମୁଁ ପୁଅଟାକୁ ଧରିକି ମୁଁ ବାହାରକୁ ଦୌଡ଼ିଲି। ବାହାରକୁ ଯେତେବେଳେ ଦୌଡ଼ିକି ଆସେ ଘରଟା ବାହାରଟା ସାରା ଟୋଟାଲ୍ ପୁରା ଧୂଆଁ ହେଇଯାଇଛି। ମୁଁ ତାପରେ ବିକଳରେ ସମସ୍ତଙ୍କୁ ଡାକ ପକେଇଲି, ଡାକ ପିଲାବେଳେ ଲୋକ ସବୁ ଦୌଡ଼ାଦୌଡ଼ି ଆସିଲେ। ଦୌଡ଼ାଦୌଡ଼ି ଆସି ଦେଖିଲା ବେଳକୁ ସବୁ ପାଚେରୀ ସବୁ ଭାଙ୍ଗି ଯାଇଛି, ମୋ ଘର ଆଜବେଷ୍ଟ ଉଡ଼ି ଯାଇଛି। ଦୌଡ଼ି ଆସି ଦେଖିଲା ବେଳକୁ ପାଖରେ ଘର ଫର ଭାଙ୍ଗି ଯାଇଛି। ତା ଫାଇଟ୍ରେ ଗୋଟେ ଘର, ଏଇଟା ଗୋଟେ ଛାତ ଥିଲା, ଏ ଛାତଟା ପୁରା ଟୋଟାଲି ଉଡ଼ାଇକି ଫୋପାଡ଼ି ଦେଇଛି ସେପଟ ସାଇଡ଼୍ରେ। ଆଉ ମାଂସର ସେ ଯେଉଁ ତା ଭିତରେ ସ୍ୱାମୀ ସ୍ତ୍ରୀ ଜଣ ରହିକି କାମ କରୁଥିଲେ, ସେ ସ୍ୱାମୀ ସ୍ତ୍ରୀଙ୍କ ପତା ଦା ମିଳିନି, ଖାଲି ମାଂସ ଖିନିମିନି ହେଇ ପଡ଼ିଛି ଇଆଡ଼େ ସିଆଡ଼େ। ସାର୍, ଏଇ ଘଟଣା ଆଉ ଗୋଟେ ଥର ବି ହେଇଥିଲା, ଯେହେତୁ ଆମେ ଗାଁ ଗହଳିରେ ଛୋଟ ଛୋଟ ଛୁଆ ଧରିକି ରହୁଛୁ, ତ ଆର କିଛି ପ୍ରତିକାର ପୋଲିସ ବିଭାଗ କରୁନାହାନ୍ତି? ଯେହେତୁ ଆମର ଆମେ ବି ଛୋଟ ସାଂସାରିକ ଲୋକ, ସଂସାରକୁ ଧରିକି ରହିବୁ ନା ନାହିଁ? ଆମର ଛାତ ଉପରେ ଏଡ଼େ ବଡ଼ ଟେଳାଟେ ବି ପଡ଼ିଛି, ଏବେ ବି ପଡ଼ିଛି। ତାପରେ ଆମର ଯୋଡ଼େ ଯୋଡ଼େ ଛୋଟ ଛୋଟ ଛୁଆଙ୍କୁ ଧରିକି ଆମେ ରହିଥିଲୁ। ଏତେ ଜୋରେ ବିସ୍ଫୋରଣ ହେଲା ଯେ ଆମ ଘର ବି ଫାଟି ଯାଇଛି, ଘର 6 ଘର ପୁରା ଫାଟି ଯାଇଛି। ଆପଣ ତ ଦେଖୁଛନ୍ତି ନିଜେ, ତ ପୋଲିସ ଫାୟାର ବାଲା ରେଭିନ୍ୟୁ ବାଲା ସମସ୍ତେ ପହଞ୍ଚୁ, ଆମେ ଅନୁଧ୍ୟାନ କରୁଛୁ ଆକ୍ଚୁଆଲି କଣ ପାଇଁ ପଡ଼ିବ, କିଛି ସମୟ ପରେ ଜଣାପଡ଼ିବ ନାହିଁ। ସବୁ ଟିମ୍ ଆସିଛନ୍ତି, ଆସି ଭେରିଫାଏ କରୁଛନ୍ତି, ଜଣାପଡ଼ିବ। ପ୍ରାଥମିକ ଭାବେ ଜଣାପଡ଼ୁଛି ଯେ ଗୋଟେ ବୋଧେ ଲୋକମାନଙ୍କର ଷ୍ଟେଟମେଣ୍ଟ ଏବଂ ସମସ୍ତଙ୍କ ସର୍କମଷ୍ଟାନ୍ସ ଜଣାପଡ଼ୁଛି, ବାଣ ଫୁଟିକି ଗୋଟେ ଘଟଣା ଘଟିଛି, ଏକ୍ସପ୍ଲୋଜନ୍ ହେଇଛି। ବାଣ ଟୁ ସମ୍ ଏକ୍ସଟେଣ୍ଟ ଲିଗା ଆଣ୍ଡ ଟୁ ଦ ହାୟର ଏକ୍ସଟେଣ୍ଟ ଇଲିଗାଲ। ପୋଲିସର ଜ୍ଞାନ ତ ସାର ତ ନଥିବ ଡେଫିନେଟଲି, ଏଇଟା କିନ୍ତୁ ଆମର ଡ୍ରାଇଭରେ ଥିଲା, ଡ୍ରାଇଭ ଏଜେଣ୍ଡାରେ ଥିଲା। ଆମେ ତାକୁ ଆସିମିଲେଟ୍ କରିବୁ, ଆସିମିଲେଟ୍ କଲା ପରେ ଇନ୍କ୍ୱେଷ୍ଟ କରାଗଲା, ଇନ୍କ୍ୱେଷ୍ଟ କଲା ପରେ ପୋଷ୍ଟମର୍ଟମ୍ କରାଗଲା, କଟା ପରେ କଜ୍ ଅଫ୍ ଡେଥ୍।